ଉତ୍ତରପ୍ରଦେଶ ନେପାଳ ସୀମାରେ ଆଶ୍ଚର୍ଯ୍ୟଜନକ ଭାବେ ବଢ଼ି ଚାଲିଛି ମଦ୍ରାସା। ଅଞ୍ଚଳରେ ନକଲି ଭାରତୀୟ ମୁଦ୍ରା ମାଦକ ଦ୍ରବ୍ୟର ପ୍ରସାର ମଧ୍ୟ ବଢ଼ୁଛି। ଏତେ ସଂଖ୍ୟାରେ ମଦ୍ରାସା ବଢ଼ିବା କାରଣରୁ ସଶସ୍ତ୍ର ସୀମା ବଳର ଉଦ୍ବେଗ। ନେପାଳ ସହ ଲାଗିଥିବା ଉତ୍ତରପ୍ରଦେଶର ସାତଟି ଜିଲ୍ଲାରେ ଗତ କିଛି ବର୍ଷ ହେଲା ମସଜିଦ ଓ ମଦ୍ରାସାଗୁଡ଼ିକର ସଂଖ୍ୟାରେ ଆଶ୍ଚର୍ଯ୍ୟଜନକ ଭାବେ ବୃଦ୍ଧି ହେବା ଦେଖିବାକୁ ମିଳିଛି। ଏହାକୁ ନେଇ ସଶସ୍ତ୍ର ସୀମାବଳ ଅଥବା ଏସ୍ଏସ୍ବି ଆଲର୍ଟ ଜାରି କରିଛି। ସୀମାରୁ 15 କିଲୋମିଟର ପରିଧି ମଧ୍ୟରେ ଏତେ ପରିମାଣରେ ମସଜିଦ ଓ ମଦ୍ରାସା ବୃଦ୍ଧି ହେବା ଡେମୋଗ୍ରାଫିରେ ପରିବର୍ତ୍ତନ ଆଡ଼କୁ ସଙ୍କେତ କରୁଛି। ଏସ୍ଏସ୍ବି ଅଧିକାରୀମାନଙ୍କ କହିବା ଅନୁସାରେ 2018 ମସିହାରେ ଏହି ଅଞ୍ଚଳରେ ମୋଟ 738 ମସଜିଦ ଥିଲା, ଯାହା 2021 ମସିହାରେ ବଢ଼ି 1000 ହୋଇସାରିଛି। ସେହିପରି ମଦ୍ରାସାଗୁଡ଼ିକର ସଂଖ୍ୟା 500ରୁ ବଢ଼ି 645 ହୋଇଯାଇଛି। ଭାରତ ଓ ନେପାଳ ମଧ୍ୟରେ 1751 କିଲୋମିଟର ଦୀର୍ଘ ସୀମା ରହିଛି। ନେପାଳ ସୀମାରେ ଉତ୍ତରପ୍ରଦେଶ ବ୍ୟତୀତ ଉତ୍ତରାଖଣ୍ଡ, ବିହାର, ପଶ୍ଚିମବଙ୍ଗ ଓ ସିକ୍କିମର କିଛି ଜିଲ୍ଲା ଲାଗିଛି। କେବଳ ଉତ୍ତରପ୍ରଦେଶର ହିଁ ନେପାଳ ସହ 570 କିଲୋମିଟର ବିଶିଷ୍ଟ ସୀମା ରହିଛି। ଏହି କ୍ଷେତ୍ରରେ 30ଟି ସୀମା ପୋଲିସ ଷ୍ଟେସନ ମଧ୍ୟ ରହିଛି। ନେପାଳ ସହ ଲାଗିଥିବା ଉତ୍ତରପ୍ରଦେଶର ଏହି ଜିଲ୍ଲାମାନଙ୍କରେ ମଦ୍ରାସା ଓ ମସଜିଦ ସଂଖ୍ୟାରେ ଖୁବ୍ ବୃଦ୍ଧି ହୋଇଛି। ଏହି ଜିଲ୍ଲାମାନଙ୍କରେ ମହାରାଜାଗଞ୍ଜ, ସିଦ୍ଧାର୍ଥନଗର, ବଳରାମପୁର, ବହରାଇଚ, ଶ୍ରାବସ୍ତି, ପିଲିଭିତ ଓ ଖିରି ଜିଲ୍ଲା ସାମିଲ ରହିଛି। ଏସ୍ଏସ୍ବିର ଅଧିକାରୀମାନଙ୍କ କହିବା ଅନୁସାରେ ଗତ 3 ବର୍ଷ ମଧ୍ୟରେ ଏହି ଜିଲ୍ଲାମାନଙ୍କରେ ମସଜିଦ ଓ ମଦ୍ରାସା ସଂଖ୍ୟାରେ ପାଖାପାଖି 26% ବୃଦ୍ଧି ହୋଇଛି। ଏହି ଅଞ୍ଚଳରେ ମାଦକ ଦ୍ରବ୍ୟ ଓ ଜାଲ ଭାରତୀୟ ନୋଟ୍ର ଚୋରା କାରବାର ମଧ୍ୟ ବଢ଼ିଛି। ଏହା ପୂର୍ବରୁ ଉତ୍ତରପ୍ରଦେଶ ସରକାର ରାଜ୍ୟ ପୋଲିସକୁ ସୀମାବର୍ତ୍ତୀ ଅଞ୍ଚଳରେ ମସଜିଦ ଓ ମଦ୍ରାସାଗୁଡ଼ିକ ଉପରେ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଥିଲା। ଭାରତ ପାଇଁ ଏହା ଅତ୍ୟନ୍ତ ଚିନ୍ତାଜନକ ବିଷୟ, କାରଣ ଗୁଇନ୍ଦା ତଥ୍ୟ ଅନୁଯାୟୀ ଗତ କିଛି ବର୍ଷ ହେଲା ପାକିସ୍ତାନ ନେପାଳରେ ନିଜର ସୁରକ୍ଷିତ ଆତଙ୍କବାଦୀ ଠିକଣା ତିଆରି କରିବା ଆରମ୍ଭ କରିଦେଇଛି। ସେହିପରି କିଛି ଦିନ ହେଲା ଚୀନ ମଧ୍ୟ ନେପାଳରେ ଖୁବ୍ ସକ୍ରିୟ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।